ନମସ୍କାର ଦର୍ଶକ ବନ୍ଧୁ ଅଗସ୍ତି ପରିବାରରେ ବହୁତ ବଡ଼ ବୋମାମାଡ଼ ସିନ୍ ହେବାକୁ ଯାଉଛି। ରାମ ଅଗସ୍ତି ଚିକି ଅଗସ୍ତି ଅଜଣା ଘରକୁ ଏଣ୍ଟ୍ରି କରୁଛନ୍ତି। ସେଠି ଛୋଟୁ ଅଗସ୍ତିର ଗୋଟିଏ ଛୋଟିଆ କାର୍ଟୁନ ଦେଖିଛନ୍ତି। ଚିକି ଜାଣି ଯାଇଛନ୍ତି କି ମୋର ଏଇଟା ହିଁ ମୋର ଛୋଟୁ ଅଗସ୍ତିର ଏଇଟା କାର୍ଟୁନଟା ବୋଲି ଆଶ୍ଚର୍ଯ୍ୟ ହେଇକି ସେଠି କାନ୍ଦି ପକେଇଛନ୍ତି। ରାମକୁ କହିଛନ୍ତି ସତ ସତ କଥା ଖୋଲିକି ମୋର ଏଇଠି ଛୋଟୁ ଅଗସ୍ତି ଥିଲା ଗଲା କୁଆଡେ ରାମ ପ୍ଲିଜ ଖୋଜି କୁହ ମୁଁ ଛୋଟୁ ଅଗସ୍ତିର କାନ୍ଦିବା ଆବାଜ ଏଠି ପାଇଛି ସେ ନିଶ୍ଚୟ ଏଠି କୋଉଠି ଅଛି। ତ ରାମ ବି ଆଶ୍ଚର୍ଯ୍ୟ ହେଇଛନ୍ତି। ତ ଦେଖିଛନ୍ତି ଛୋଟୁ ଅଗସ୍ତିର ଡ୍ରେସ ବାଗେରା କାର୍ଟୁନ ଗୁଡାକ ସବୁ ଖେଳିଆ ଜିନିଷ ସେଠି ପଡିଛି। ତ ସେ ଜାଣି ପାରିଲେନି କି ଏଟା ମୋର ଛୁଆ କି ଆଉ କାହାର ଛୁଆ ବୋଲି। କିନ୍ତୁ ଚିକି ଏପଟେ ରିଏଲ ରେ ବିଶ୍ୱାସ କରି ଯାଇଛନ୍ତି ଏଠି ମୋ ଛୁଆ କୋଉଠି ଅଛି ମୁଁ କାନ୍ଦିବାର ଆବାଜ ପାଇଛି ସାଉଣ୍ଡ ବି ମିଳିଛି। ତ ରୁହି ସେଠି ଛୁଆକୁ ଲୁଚେଇଥିବ। ତ ରୁହି ସେମାନଙ୍କୁ ଆସିବା ଦେଖିକି ସେଠାରୁ ଅଲଗା ଜାଗାକୁ ସିଫ୍ଟ କରିଦେଇଛନ୍ତି। ତ ରୁହି ବହୁତ ଚାଲାକ ସଦା ଅନୁଜ କାମିନୀ ଅଗସ୍ତି ବହୁତ ଟେନସନ ହେଇଯାଇଛନ୍ତି। ଚିକି ଏଇ ଅବସ୍ଥା ଦେଖିକି ସତରେ କଣ ଚିକିର ଛୁଆ ଆଜି ପର୍ଯ୍ୟନ୍ତ ବି ବଞ୍ଚିଛି ନା ମରିଯାଇଛି କଣ ସେ ଜାଣି ପାରିଲେନି। ସତରେ ଚିକି ପାଗଳ ହେଇଗଲା ନା ଭଲ ଅଛି ବୋଲି ସେମାନେ ଡାଉଟ ରେ ଅଛନ୍ତି। ତ ଚିକି ଅଲରେଡି ବିଶ୍ୱାସ କରିଯାଇଛି କି ମୋ ଛୁଆଟା ରୁହି ହିଁ ଗାୟବ କରିକି ସେ ଲୁଚେଇ ଦେଇଛି ବୋଲି ସେ ମନେ ମନେ ଜାଣି ଯାଇଛନ୍ତି। ମମିକୁ ସବୁ ସତ କଥା କହିଦେଇଛନ୍ତି ଆଉ ମମି ଫାଇନାଲ ତା ଡିସିସନ ନେଇଯିବେ। ମମି ଜାଣିଛନ୍ତି କି ଛୁଆ କୋଉଠି ଅଛି। ତ ପ୍ଲିଜ ଗୋଟେ ଲାଇକ୍ କରିଦେବେ। ତ ଆଗାମୀ ଭିତରେ ଦେଖାବ। ଜୟ ଜଗନ୍ନାଥ।